ହତ ଗଦାରୁ ପୁଳା ପୁଳା ଟଙ୍କା ଜବତ କରାଗଲା। ବାଲେଶ୍ୱର ଜିଲ୍ଲା କମରଦା ଥାନା ବଡ଼ ମନ୍ଦାରୁଣୀ ଗାଁରୁ ଖତ ଗଦାରେ ଲୁଚା ଯାଇଥିଲା ବିଡ଼ା ବିଡ଼ା ଟଙ୍କା। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ଚମ୍ପଟ ମାରିଥିଲା ଭୋଗରାଇର ଗୋପାଳ ବେହେରା। ବାଲେଶ୍ୱର ଆସି ଯୁବକଙ୍କୁ ଧରିଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୁଲିସ। ଭିଣୋଇ ସାଥିରେ ମିଶି କାଣ୍ଡ ଭିଆଇଥିଲା ଶାଳକ। କମରଦା ଥାନା ବଡ଼ ମନ୍ଦାରୁଣୀ ଗାଁର ଶ୍ୱଶୁର ଘରର ଖତ ଗଦାରୁ ଟଙ୍କା ଜବତ କରିଛି ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ। କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଚୋରି କରିଥିଲା ଗୋପାଳ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ପ୍ରଦୀପ ମହାନ୍ତି ଜଳେଶ୍ୱରରୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଖତ ଗଦାରୁ ପୁଳା ପୁଳା ଟଙ୍କା ଜବତ କରାଯାଇଛି, ଟଙ୍କା କେଉଁଠୁ ଆସିଲା? ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ହାଇଦ୍ରାବାଦରେ କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଚୋରି କରାଯାଇଥିଲା, କେମିତି ଟଙ୍କା ଚୋରି କରାଯାଇଥିଲା ଏବଂ ସନ୍ଧାନ କେମିତି ପାଇଲା ହାଇଦ୍ରାବାଦ ପୋଲିସ? ଯେଉଁ ମନ୍ଦାରୁଣୀ ଗାଁରେ ରହିଛନ୍ତି ଉମାକାନ୍ତ ବେହେରାଙ୍କର ଯେଉଁ ଗୋପାଳ ବେହେରା ଯାହାଙ୍କ ଘର ଜଳସୂରିଆ ଛକରେ, ଏବଂ ସିଏ ଏବଂ ତାଙ୍କ ଶଳା ଯିଏ ରହିଛନ୍ତି ରାଜୁ ବେହେରା ଉମାକାନ୍ତଙ୍କ ପୁଅ, ସେ ଗୋପାଳ ଏବଂ ରାଜୁ ଗୋଟେ ହାଇଦ୍ରାବାଦର ପୃଥକ ପୃଥକ ଜାଗାରେ ସେମାନେ କାମ କରି ଆସୁଥିଲେ ଆଗକୁ 12 ବର୍ଷ ଧରି। ତେଣୁ 3 ଦିନ ଗୋଟିଏ କମ୍ପାନୀରେ କାମ କରୁଥିଲା, 3 ଦିନ ଯୋଉ ପଇସା ଲକର ଥିଲା ସେ ଲକର ସିକ୍ରେଟ ନମ୍ବରଟି ଗୋପାଳ ଜାଣିଥିଲା, ଏବଂ ମାଲିକ ସୁଯୋଗ ନେଇ ମାଲିକ ନଥିବା ସମୟରେ ସିଏ ପାଖାପାଖି 6 ଦିନ ପୂର୍ବରୁ 20 ଲକ୍ଷ ଟଙ୍କା ଦେଇ ତା ଶଳାକୁ ଜଣେଇଥିଲା, ଏବଂ ଶଳା ଜାଣି କାଣ୍ଡ ଭିଆଇ ଟଙ୍କାଟିକୁ ହାଇଦ୍ରାବାଦରୁ ଭୋଗରେ ଆଣିଥିଲେ। ଏବଂ ଆସିବା ରାସ୍ତାରେ ଯେଉଁ ଜଳେଶ୍ୱରରୁ ଅଟୋ କରି ଆସୁଥିଲା ବେଳେ ଗୋପାଳର ଯେଉଁ ଶାଶୁ ସିଏ ଯାଇ ଅଟୋରୁ ଟଙ୍କା ବିଡ଼ା ଧରେ 6 ଦିନ ପୂର୍ବରୁ ଘରକୁ ନେଇ ଆସିଲେ। ଏବଂ ଯେଉଁ ମନ୍ଦାରୁଣୀ ଗାଁରେ ରହିଛି ସେ ମନ୍ଦାରୁଣୀ ଗାଁର ଯେଉଁ ରହିଛନ୍ତି ଗୋପାଳଙ୍କ ଶାଶୁ, ସିଏ ଯେଉଁ ଖତ ଗାଡ଼ି ଅଛି ସେ ଖତ ଗାଡ଼ି ଭିତରେ ବୁରା ବୁରା ଟଙ୍କା ରଖିଥିଲେ, ତା ସହିତ ଜରି ପାଲ ଏବଂ ଗୋଟେ ମାଠିଆରେ ବି ଟଙ୍କା ରଖିଥିଲେ। ଏ ଖବର ଜାଣିବା ପରେ ଅଭିଯୋଗ ହେଲା ପରେ ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ଟିମ୍ 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଏବଂ କମରିବା ପୁଲିସ ପହଞ୍ଚିଛି। ପହଞ୍ଚି ତଦନ୍ତ କଲା ପରେ ଏହିସବୁ ସମସ୍ତ ଜାଗାରୁ ପୁରା ପୁରା ଟଙ୍କା ବାହାରିଛି। ପ୍ରଥମ ଯେଉଁ ସେମାନେ ସନ୍ଦେହ କରିଥିଲେ ଯେ ଯେଉଁ ରହିଛି ଖତ ଗାଡ଼ି, ସେ ଖତ ଗାଡ଼ିରୁ ବୁରା ବୁରା ଟଙ୍କା ବାହାରିଥିଲା, ତା ସହିତ ଯେଉଁ ମାଟି ହାଣ୍ଡି ଥିଲା ମାଟି ହାଣ୍ଡିରୁ ବାହାରିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପଛ ଘର ଯେଉଁ ରହିଥିଲା ଚାଳ ଘର, ଚାଳ ଘର ଗୋଟେ ଜରି ଭିତରେ ପୁରା ପୁରା ଟଙ୍କା ବାହାରିଛି, ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ରଶ୍ମି, ଓକେ, ତଦନ୍ତ ଚାଲୁ ରହିଛି। କେମିତି ପହଞ୍ଚିଲା ଘରେ ଉକ୍ତ ଯୁବକଙ୍କ ଘରେ କେମିତି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, କେମିତି ସନ୍ଧାନ ପାଇଥିଲା, ଏନେଇ ପ୍ରାଥମିକ ପ୍ରତିକ୍ରିୟା କ'ଣ ମିଳିପାରୁଛି? କ୍ରାଇମବ୍ରାଞ୍ଚ ଟିମ୍ରୁ ସୂଚନା ନେଉଥିଲୁ, ତାଙ୍କର ଯେଉଁ ପୁଲିସ ଅଧିକାରୀ ଅଛନ୍ତି, ଯେ 6 ଦିନ ପୂର୍ବରୁ ଘଟଣା ଚୋରି ହେଲା ପରେ ସିସି କ୍ୟାମେରା ଫୁଟେଜ ପାଇଥିଲେ ଏବଂ ଅଭିଯୋଗ କରିଥିଲେ ମାଲିକ। ମାଲିକ ଅଭିଯୋଗ କ୍ରମେ ପୁଲିସ ତାର ସିସିଟିଭି ଫୁଟେଜ ନେଇଥିଲା, ଏବଂ ଫୁଟେଜ ଫୁଟେଜକୁ ନେଇ ସେ ଯେହେତୁ କମରଦା ପୁଲିସକୁ ଜଣେଇଥିଲା, କମରଦା ପୁଲିସ ସହାୟତାରେ ଆଜି ସକାଳେ ସକାଳେ ପହଞ୍ଚିଥିଲେ, ଏବଂ ପହଞ୍ଚିଲା ପରେ ତାଙ୍କ ଶାଶୁକୁ ତଦନ୍ତ ପରିସରକୁ ପ୍ରଥମେ ନେଇଥିଲେ, ଏବଂ ତଦନ୍ତ ପରିସର କିଛି ସମୟ ଘଣ୍ଟା ତଦନ୍ତ କଲା ପରେ ତା ଶାଶୁ ନିଜେ ମାନିଥିଲେ, ଏବଂ କେଉଁ ଜାଗାରେ ପଇସା ରଖିଥିଲେ ପ୍ରଥମ ଯେଉଁ କଥା ଆମେ କହୁଛୁ, ଯେଉଁ ଖତ ଗାଡ଼ି ରହିଥିଲା ସେ ଖତ ଗାଡ଼ି ଆଗେ ତାଙ୍କ ଶାଶୁ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ଯେଉଁ ଜାଗାରେ ଥିଲା ସମସ୍ତ ଜାଗାରୁ ବର୍ତ୍ତମାନ ଟଙ୍କା ଉଦ୍ଧାର କରାଯାଇଛି, ଯଦିଓ ଆହୁରି ବର୍ତ୍ତମାନ ସୁଦ୍ଧା ଟଙ୍କା ଉଦ୍ଧାର କରାଯାଇ ନାହିଁ, କାରଣ ବର୍ତ୍ତମାନ ତଦନ୍ତ ଚାଲିଛି, ତାଙ୍କ ଶାଶୁଙ୍କୁ ପଚରା ଉଚରା ଚାଲିଛି। ପ୍ରଦୀପ, ପ୍ରାୟ କେତେ ଟଙ୍କାର ଚୋରି କରି ଗୋପାଳ ନେଇ ଆସିଥିବା କୁହାଯାଉଛି? ଦେଖନ୍ତୁ, ଯାହା ଆମେ ସୂଚନା ପାଉଥିଲୁ ଯେ ଯେଉଁ କମ୍ପାନୀରେ ସେ କାମ କରୁଥିଲେ ଗୋପାଳ, ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ନେଇ ଆସିଥିଲେ, ଏବଂ ଶଳା ଭଳି କାଣ୍ଡ ଭିଆଇଥିଲେ, ଏବଂ ଇଏ ଗୋଟେ ନୂଆ ଟୁଇଷ୍ଟ କରି କେମିତି ସେମାନେ ଟଙ୍କାଟାକୁ ହଡପ କରିବେ ସେଇ ବ୍ୟବସ୍ଥା ତାଙ୍କ ଶଳା ଭାଇ କରୁଥିଲେ। ଏଥିରେ ମଝିରେ ବି ଯେଉଁ ରହିଥିଲେ ତାଙ୍କ ଶାଶୁ, ଇଏ ବି ମଧ୍ୟ ମଧ୍ୟସ୍ଥି କରିଥିଲେ ଏବଂ ସହଯୋଗ ସେମାନଙ୍କୁ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି 3 ଜଣିଆ ଘଟଣା ତଦନ୍ତ କଲା, କିନ୍ତୁ ଟଙ୍କା ପାଇ ସତ ହେଲେ ତାଙ୍କ ଶଳା ଭାଇ ମିଳିନାହିଁ, କିନ୍ତୁ ତାଙ୍କ ଶଳା ଯିଏ ରାଜୁ ସିଏ ବର୍ତ୍ତମାନ ଅଟକ ରହିଛି ହାଇଦ୍ରାବାଦରେ। ଓକେ, ଏବେ ଗୋପାଳ ବେହେରାଙ୍କୁ କିଭଳି ତଦନ୍ତ ପରିସରଭୁକ୍ତ କରାଯିବ, କିଭଳି ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ? ଯେହେତୁ ଗୋପାଳ ବେହେରା ବର୍ତ୍ତମାନ ଫେରା ରହିଛି ତାଙ୍କ ଘର ଜଳସୂରିଆ, ତେଣୁ କ୍ରାଇମବ୍ରାଞ୍ଚ ପୋଲିସ ଯାହା ସୂଚନା ଦେଉଥିଲେ ତାଙ୍କ ଉପରେ ଯେଉଁଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ସହିତ ତାଙ୍କୁ କିଭଳି ଧରାଯିବ ଏବଂ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ କରାଯିବ, କିନ୍ତୁ ଯେହେତୁ ସେ ଫେରା ରହିଛି ତେଣୁ ତାଙ୍କ ପୋଲିସ ଟିମ୍ ସଜାଗ ରହିଛି ଏବଂ ଗୋପାଳ ବେହେରାକୁ ଖୋଜୁଛି ନିଶ୍ଚିତ, ଏବଂ ସ୍ଥାନୀୟ ପୋଲିସ ବି ସତର୍କ ରହିଛି କେମିତି କେତେ ଶୀଘ୍ର। ପ୍ରଦୀପ, ଶେଷରେ ଏକଥା ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏ ବାବଦରେ, କେମିତି ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଗୋପାଳ ବେହେରାର ସନ୍ଧାନ ପାଇଁ ପୋଲିସ ଜିମା ଦିଆଯିବ କି, ପୋଲିସ ମଧ୍ୟ ଏଥିରେ ହସ୍ତକ୍ଷେପ କରିବ କି ଓଡ଼ିଶା ପୋଲିସ?
আমি এই আলোচনা করছি যে হায়দ্রাবাদ পুলিশ বর্তমানে যা প্রতিক্রিয়া দৌলে যে মহিলাটি গোপাল বেহরা ফেরার রয়েছে এবং তাঁর সহযোগী যে সরা রয়েছেন রাজু সে বর্তমানে হায়দ্রাবাদ অটক রয়েছে তেমন কিভাবে ভাবে গোপাল যেহেতু অটক রয়েছে রাজুক ধরা পড়েছে কিন্তু তাঁর ভেঙে যে গোপাল বেহরা ধরা পড়ি নাই যেহেতু ফেরার রয়েছে তাকে যেহেতু স্থানীয় পুলিশ কমর্দা পুলিশ সহায়তার তাঁকে কমিটি ট্র্যাক করা যাব তাঁর মোবাইল নম্বর ট্র্যাক করা যাব কেউ জায়গায় রয়েছে কেউ স্থিতি রয়েছে সে অনুসারে তাঁর ট্র্যাক করি যা ধরা যাবার সূচনা দৌলে এবং তুরন্ত তাকে কিভাবে গিরফ করা যাব সেপ্রতি পুলিশ পুরো সজাগ হয়েছে। যদি আপনার ভাল লাগিলা তবে আমার চ্যানেল কু লাইক শেয়ার ও সবসক্রাইব করা জমা বি ভুলতু না।